ବହୁତ ବଢ଼ିଆ। ଅର୍ଗସ୍ ଟିଭି ଆମେ ଦେଖବାର୍କେ ଚାହୁଁଛୁ ଯେ ଅର୍ଗସ୍ ଟିଭି ବାରମ୍ବାର ବିଭିନ୍ନ ଜିନିଷ ଆକ୍ଚୁଆଲି କରୁଛନ୍, ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେ। ଆମେ ମମିତା ମେହେର ଲାଗି ଅର୍ଗସ୍ ଟିଭିକେ ବହୁତ ଧନ୍ୟବାଦ ଦଉଛୁ। ମମିତା ମେହେର କେସ୍ରେ ନିଜେ ଖୁଦ୍ ଓଡ଼ିଶା ସରକାରର ମନ୍ତ୍ରୀ ଯଦି ଇନଭଲ୍ଭ ଅଛନ୍ତି, ଆମେ ଆଉ କ'ଣ ନ୍ୟାୟ ମାଗିପାରିବେ? ଯଦି ସରକାର ଯିଏ ଯେଉଁ ସରକାର ଆମ ସମସ୍ତଙ୍କ ପାଇଁ କାମ କରିବା କଥା, ନାରୀ ସୁରକ୍ଷା କଥା କହୁଛନ୍ତି, ହେଲେ ନାରୀମାନଙ୍କ ଅପମାନ, ନାରୀମାନଙ୍କୁ ଅତ୍ୟାଚାର କରି ଏମିତି କାମ କରୁଛନ୍ତି। ଆମେ ଚାହୁଁଛୁ ଏହି ମାମଲାରେ CBI ଇନକ୍ୱାରି କରାଯାଉ, ଆଉ ତୁରନ୍ତ ଓଡ଼ିଶା ସରକାରଙ୍କର ଯେଉଁ ଗୃହ ବିଭାଗର ରାଜ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ତୁରନ୍ତ ଇସ୍ତଫା ଦେବା ଆମର ଦାବି ରହୁଛି। ଯେଉଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅଛି, ଆପଣ ସେହି କଲେଜ, ଯେଉଁ କଲେଜରେ ଇନ୍ସିଡ଼େଣ୍ଟ ହେଇଛି ମାଲିଙ୍ଗ କଲେଜରେ, ଯଦି କୋଇ ଗୋଟିଏ କଲେଜରେ ଏମିତି ମାନେ ଅତ୍ୟାଚାର ହଉ କି ନିର୍ମମ ଭାବରେ ହତ୍ୟା କରି ନିଜେ ଗୃହ ରାଜ୍ୟମନ୍ତ୍ରୀ ଇନଭଲ୍ଭ ଅଛନ୍ତି, ଗୋବିନ୍ଦ ସାହୁ ଇନଭଲ୍ଭ ଅଛନ୍ତି, ଏବେ ପୁଣି ଯେତେବେଳେ ପୋଲିସ ଆରେଷ୍ଟ କରିକି ସେଇ ଯଦି ଗୋବିନ୍ଦ ସାହୁ ସେ ପୋଲିସ ଭିତରେ ବାହାରେ କି ବାହାର ପଳାଉଛି, ଆପଣ କି ଭାବରେ ଆଉ ନ୍ୟାୟ ବିଚାର କରିପାରିବେ ଓଡ଼ିଶା ସରକାରଙ୍କ ଠାରୁ? ଆମେ ଓଡ଼ିଶା ସରକାରକୁ ଚାହୁଁଛୁ ତୁରନ୍ତ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ଆଉ ତୁରନ୍ତ ବରଖାସ୍ତ କରାଯାଉ। ଆମେ ଦିଲ୍ଲୀରେ ପଢ଼ାପଢ଼ି କରିବା ପାଇଁ ସମସ୍ତେ ଆସିଛୁ। ଏବେ ବର୍ତ୍ତମାନ ମୁଁ JNU PhD ସାରିକରି ଦିଲ୍ଲୀ ୟୁନିଭର୍ସିଟିରେ ଏଜ୍ ଏନ୍ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଯେତେବେଳେ ଆମେ ଓଡ଼ିଶାର ବିଭିନ୍ନ ଖବର ଶୁଣୁଛୁ, କିଛି ଦିନ ତଳେ ଗୋବିନ୍ଦ କୁମ୍ଭାର ବରଗଡ଼ରେ ତାଙ୍କର ମାନେ ଜେଲ୍ରେ ମୃତ୍ୟୁ ହେଲା, ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେ ମମିତା ମେହେରଙ୍କର ମୃତ୍ୟୁ ଯେନ୍ ହିସାବରେ ହେଇଛି, ଆଙ୍କୁ ଏଠାନ ରାଜନୀତି କିଛି କରବାର ନାଇଁନ। ଏଜ୍ ଏ ଷ୍ଟୁଡେଣ୍ଟ, ଏଜ୍ ଏ ଟିଚର ଫ୍ରାଟର୍ନିଟି, ଆଇ ୱାଣ୍ଟ ଟୁ ରିପ୍ରେଜେଣ୍ଟ ଦେୟାର ଭଏସ୍, ବିକଜ ଦ୍ୟାଟ ଭଏସ୍ ଇଜ୍ ଭେରି ୟୁ ନୋ ଭେରି ଗ୍ରିଭ୍, ଏନ୍ଜାଇଟି ଇଜ୍ କମିଂ ଆଉଟ୍ ଅଫ୍ ଦ୍ୟାଟ୍, ଆଣ୍ଡ ଦ୍ୟାଟ ଗ୍ରିଭ୍ ଇଜ୍ ଆକ୍ଚୁଆଲି ଟକିଂ ୱାଏ ପିପୁଲ ଅଫ୍ ଓଡ଼ିଶା ରିମେନ୍ ସାଇଲେଣ୍ଟ ଅଫ୍ ଦିସ୍ କାଇଣ୍ଡ ଅଫ୍ ଦି 23-year-old ୟଙ୍ଗ ବ୍ରାଇଟ ଫ୍ୟୁଚର ଲେଡ଼ି ଇଜ୍ ପାସ୍ଡ ଏୱେ ଇନ୍ ସଚ୍ ଏ ବ୍ରୁଟାଲ ମର୍ଡର। ସୋ ଇଟ୍ସ ଏ ହିନିୟସ୍ କ୍ରାଇମ୍। ୱାଏ ପିପୁଲ ଆର୍ ହାଭିଂ ସାଇଲେଣ୍ଟ? ୱାଏ ଓନ୍ଲି ପଲିଟିକାଲ ପାର୍ଟି ହେଜ୍ ବିନ୍ ରାଇଜ୍ ଦ ଭଏସ୍? ୟେସ୍, ଦ୍ୟାଟ୍ ଇଜ୍ ଦ ଫଲ୍ଟ ଅଫ୍ ଦି ଗଭର୍ଣ୍ଣମେଣ୍ଟ, ଦେୟାର ଇଜ୍ ନୋ ଡାଉଟ୍ ଅଫ୍ ଦ୍ୟାଟ୍। ବଟ୍ କିନ୍ତୁ ଆମେ ଯେତେବେଳେ ସରକାରର କଥା କହୁଛୁ, ମୁଁ କହିବି ଗୋଟେ ମାନେ ଏଜ୍ ଏନ୍ ଆସ୍ପାରେସନ୍ ୟୁଥ୍, ମୁଁ ଏତିକି ଖାଲି କହିବି ଯେ ୱାଏ ଆମେ କାହିଁଲେ ଯେ କୌଣସି ଜିନିଷ୍କେ ଆମେ ଅପେକ୍ଷା କରିକି ରହିମା? ଯେତେବେଳେ ମମିତା ମେହେର ଭଳିଆ ଘଟଣା ଘଟୁଛି, ବବିନା କିଛି ଦିନ ଆଗରୁ ଘଟଣା ହେଇଥିଲା, କିଛି ଦିନ ଆଗରୁ ପରି କଥା ଆମେ ଶୁଣିଥିଲୁ, ତ ଆମେ କାହିଁଲେ ଯେ ଅପେକ୍ଷା କର୍ମା କୌଣସି ପଲିଟିକାଲ ପାର୍ଟିଜ୍ କିମ୍ବା ଅଲଗା କୌଣସି ସଂଗଠନ ଆମର ଦାୟୀ ନେବେ? ଆମେ ବହୁତ ବଢ଼ିଆ ଅର୍ଗସ୍ ଟିଭି ଆମେ ଦେଖବାର୍କେ ଚାହୁଁଛୁ ଯେ ଅର୍ଗସ୍ ଟିଭି ବାରମ୍ବାର ବିଭିନ୍ନ ଜିନିଷ ଆକ୍ଚୁଆଲି କରୁଛନ୍, ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେ। ଆମେ ମମିତା ମେହେର ଲାଗି ଅର୍ଗସ୍ ଟିଭିକେ ବହୁତ ଧନ୍ୟବାଦ ଦଉଛୁ। ୟା ନିହାତି ଭାବେ ଆମେମାନେ ସମସ୍ତେ ଆମମାନଙ୍କର ଫ୍ରେଣ୍ଡ, ଆମର ଫ୍ରାଟର୍ନିଟିରୁ ଅପିଲ୍ କରମୁ ଯେ ସମସ୍ତେ ସେଇ ଟ୍ରେଣ୍ଡକୁ ଆଗକେ ନେବାର ଲାଗି, ଆଉ ଜଷ୍ଟିସ୍ ଫର୍ ମମିତାକେ ରିଏଲି ଆକ୍ଚୁଆଲି ଗୋଟେ ଜଷ୍ଟିସ୍ ମିଲ୍ବା ବୋଲିକିରି ଆମେ ଆଶା କରୁଛୁ। କାହିଁକି ବୋଲେ ଆମେ ଦେଖୁଛୁ, ଯଦି ବି ସ୍ପଣ୍ଟାନିୟସ୍ ନୁହେଁ, କିନ୍ତୁ ଆମେ ଅପିଲ୍ କରମୁ ଲୋକଙ୍କୁ ସ୍ପଣ୍ଟାନିଟି ହେବାର ଲାଗି। ସୋ ଆକ୍ଚୁଆଲି କୌଣସି ପଲିଟିକାଲ ପାର୍ଟିଜ୍କି ଆମେ ଦାୟିତ୍ୱ ନି ଦେବାର କଥା, ରେଦର ୱି ସୁଡ୍ କମ୍ ଫରୱାର୍ଡ଼। ଯେମିତି ଆମେ ସମସ୍ତେ ଷ୍ଟୁଡେଣ୍ଟ ମାନେ ଆଜି ବିଭିନ୍ନ ଜାଗାରୁ ଆସିକିରି ଆମେ ଏଠାନେ ଏକଠା ହେଇକିରି ଆମେ ସମସ୍ତେ ଚାହିଁଲୁ ଯେ ଆମେ ମମିତା ମେହେର ଲାଗି ଗୋଟେ ଜଷ୍ଟିସ୍ ମାଗବାର ଲାଗି ଚାହୁଁଛୁ। ତ ଓଡ଼ିଶାରେ ଯେନ୍ ବିଭିନ୍ନ ଘଟଣା ଘଟୁଛି ସେଥିଲାଗି ଲୋକମାନେ ନିଜେ ସ୍ୱର ଉଠୁ, ଆଉ ଅର୍ଗସ୍ ଟିଭିକେ ଧନ୍ୟବାଦ ସେଥିଲାଗି। ଆଜି ସାରା ଭାରତବର୍ଷରେ ଓଡ଼ିଶା ଲଜ୍ଜିତ, କାହିଁକିନା ଯେଉଁ ହିସାବରେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେଥିପାଇଁ ଆମେ ସାରା ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଯେ ନାରୀମାନଙ୍କ ଉପରେ ଅତ୍ୟାଚାରକୁ ରୋକିବା ପାଇଁ, ଏଇଟା ହିଁ ମୋର ଦାବି, ଏହା ମୋର ଦାବି। ହଁ, ଆମେ ଓବିଅସ୍ଲି ନେମୁ, କାହିଁକିନା ଆମେ ଭାବୁଛୁ ଯେ ଓଡ଼ିଶା ନାରୀ ଆଜି ରାସ୍ତାରେ ଭିକ ମାଗୁଛନ୍ତି ଜଷ୍ଟିସ୍ ପାଇବା ପାଇଁ, ତ ଆମେ ଯେହେତୁ ଆମେ ଗୋଟେ ଓଡ଼ିଆ ଆଉ ଆମ ଭିତରେ ଯେଉଁ ସମ୍ମାନ ଅଛି, ଆମେ ଚାହିଁବୁ ଯେ ନାରୀମାନଙ୍କୁ ସମ୍ମାନ କେମିତି ଆମେ ବଞ୍ଚେଇ ପାରିବୁ ଓଡ଼ିଶା, ସେଥିପାଇଁ ଆମେ ଲଢ଼େଇ କରିବା ଆଗକୁ। ହଁ, ଅବିଅସ୍ଲି ଆମେ ଅପିଲ୍ କରିବୁ ସାଡ଼ା ଓଡ଼ିଶା ଆସି, ମୁଁ କହିବି ଇଣ୍ଡଷ୍ଟ୍ରି ଗୋଟେ ପଲିଟିକାଲ ପାର୍ଟି, ଯେକୌଣସି ପଲିଟିକାଲ ପାର୍ଟି ଥାନ୍ତୁ ନା, ସେମାନେ ସମସ୍ତେ ଏ ମାନେ ମୁଭମେଣ୍ଟରେ ଜଏନ୍ କରନ୍ତୁ, କାହିଁକିନା ଏଇଟା ନାରୀମାନଙ୍କ ସମ୍ମାନ, ଏଇଟା କୌଣସି ମାନେ ପଲିଟିକାଲ ପାର୍ଟିର ସମ୍ମାନ ନୁହଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ମାନେ ଏଠି ଆସିକି ଜଏନ୍ କରନ୍ତୁ। ଆଉ ଅର୍ଗସ୍ ଟିଭିକୁ ଆମେ ଧନ୍ୟବାଦ, ବହୁତ ଧନ୍ୟବାଦ ଦେଉଛୁ। ଏକ୍ଚୁଆଲି ଅର୍ଗସ୍ ଟିଭି ଗୋଟେ ମୁଭମେଣ୍ଟ ଆରମ୍ଭ କରିଛନ୍ତି, ମାନେ ଏଇଟା ଗୋବିନ୍ଦ କୁମ୍ଭାର କେସ୍ ହଉ କିମ୍ବା ତୁମର ମମିତା ମେହେର କେସ୍କୁ, ସେଥିପାଇଁ ଆମେ ଅର୍ଗସ୍ ଟିଭିକୁ ବହୁତ ଧନ୍ୟବାଦ ଦେଉଛୁ।